ମିଳିଥିବା ସୂଚନା ଅନୁସାରେ ଗତ ବିଳମ୍ବିତ ରାତ୍ରିରେ ନିଜ ଶ୍ୱଶୁରଙ୍କ ମାଆଙ୍କର ଶବ ସତ୍କାର କରି ଫେରିଥିଲେ। ଘରେ ସ୍ତ୍ରୀଙ୍କ ସହ ମନମାନାନ୍ତର ହୋଇ ଶୋଇବାକୁ ଯାଇଥିଲେ। ସକାଳୁ ଦେଖିଲା ବେଳକୁ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ ପଠାଇଛନ୍ତି ଶବ ବ୍ୟବଚ୍ଛେଦ ପାଇଁ। କ'ଣ ପାଇଁ ସୁବ୍ରତ ଆତ୍ମହତ୍ୟା କଲେ ତାହା ମଧ୍ୟ ଏବେ ସନ୍ଦେହ ଘେରରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ।